ସକାଳେ ସୀତାଦେବୀ ବଜାରର ରାସ୍ତା କଡ଼ରେ ଥିବା ତାଙ୍କ ଛୋଟ ଚା ଦୋକାନରେ ଗରମ ଚା ତିଆରି କରୁଥିଲେ। ତାଙ୍କ ସ୍ୱାମୀଙ୍କୁ ହରାଇ ଏକା ରହିବା ପରେ ସେ ତାଙ୍କ ଝିଅକୁ ଶିକ୍ଷା ଦେବାରେ କେବେ ହାର ମାନି ନଥିଲେ। ତାଙ୍କ ଝିଅ ପରି ତାଙ୍କ ଘରର ଅବସ୍ଥା ଦେଖି ଅତ୍ୟନ୍ତ ଯତ୍ନର ସହିତ ତାଙ୍କ ପାଠପଢ଼ା ସମାପ୍ତ କରିଥିଲେ ଏବଂ ଜଣେ IPS ଅଧିକାରୀ ହୋଇଥିଲେ। ପରି ତାଙ୍କ କାମରେ ବ୍ୟସ୍ତ ଥିଲେ। ସେ ଜାଣିନଥିଲେ ଯେ ତାଙ୍କ ମାଙ୍କ ସହିତ କିଛି ଭୟଙ୍କର ଘଟଣା ଘଟିବାକୁ ଯାଉଛି। ସୀତାଦେବୀ ଚା ତିଆରି କରୁଥିବା ସମୟରେ ରାସ୍ତାର ଏକ ମୋଡ଼ରେ ଏକ ପୋଲିସ ଜିପ୍ ଅଟକିଲା। ପ୍ରବଳ ପାଦ ଶବ୍ଦ ଶୁଣାଗଲା ଏବଂ ବଜାରରେ ଅନେକ ଲୋକ ନୀରବ ହୋଇଗଲେ। 40 ବର୍ଷ ବୟସ୍କ ଇନ୍ସପେକ୍ଟର ରବୀନ୍ଦ୍ର ତାଙ୍କ ସ୍ୱାଭାବିକ ସ୍ୱରରେ କହିଲେ, ସୀତା, ଏକ କଡ଼ା ଚା ତିଆରି କର ଏବଂ ଶୀଘ୍ର କର, ମୋର ବହୁତ କାମ ଅଛି। ସୀତା ଭୟଭୀତ ହୋଇ ଉତ୍ତର ଦେଲେ, ହଁ ମହାଶୟ, ମୁଁ ତୁରନ୍ତ ତିଆରି କରିବି। ଏହା ନୀତିଦିନିଆ କାର୍ଯ୍ୟ ଥିଲା। ରବୀନ୍ଦ୍ର ଚା ପିଉଥିଲେ, ବିସ୍କୁଟ ଖାଇ ପଇସା ନ ଦେଇ ଚାଲି ଯାଉଥିଲେ। ସୀତାଦେବୀ ପ୍ରାୟତଃ ତାଙ୍କୁ ମନା କରିବାକୁ ଚିନ୍ତା କରୁଥିଲେ, କିନ୍ତୁ ଭୟ ସଙ୍ଗେ ସଙ୍ଗେ ମନରେ ଆସୁଥିଲା। ସେ ଜଣେ ସରକାରୀ ଅଧିକାରୀ, ଯଦି ମୁଁ କିଛି କହେ ସେ ମୋ ଦୋକାନ ଭାଙ୍ଗିଦେବେ। ରବୀନ୍ଦ୍ର ସବୁଦିନ ପରି ଚା ପିଇ ଚାଲିଯିବାକୁ ଲାଗିଲେ। ତାପରେ ସୀତାଦେବୀ ଭୟଭୀତ ହୋଇ କହିଲେ, ମହାଶୟ, ଦୟାକରି ଆଜି ଚା ପାଇଁ ଦେୟ ଦିଅନ୍ତୁ। ମୁଁ କେବେ ଆପଣଙ୍କୁ ଟଙ୍କା ମାଗୁନାହିଁ, କିନ୍ତୁ ଘର ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ଏହା ଶୁଣି ରବୀନ୍ଦ୍ର ଅଟକିଗଲେ। ତାଙ୍କ ମୁହଁ ମଳିନ ପଡ଼ିଗଲା। ଆପଣ କ'ଣ କହିଲେ? ସୀତାଦେବୀ ସାହସ ସଂଗ୍ରହ କରି କହିଲେ, ମହାଶୟ, ମୁଁ ଜଣେ ଗରିବ ମହିଳା। ଆପଣ ପ୍ରତିଦିନ ଚା ପିଅନ୍ତି, ଆପଣ ବିସ୍କୁଟ ମଧ୍ୟ ନିଅନ୍ତି, କିନ୍ତୁ ଆପଣ କେବେ ଦେୟ ଦିଅନ୍ତି ନାହିଁ। ଦୟାକରି ମହାଶୟ ଚା ପାଇଁ ଦେୟ ଦିଅନ୍ତୁ। କିଛି ଲୋକ ସେମାନଙ୍କ ଫୋନ୍ ବାହାର କଲେ। ରବୀନ୍ଦ୍ର ଗର୍ଜନ କଲେ, ଆପଣ ମୋତେ ଶିଖାଇବେ କି? ଆପଣ ମୋ ଆଗରେ ଟଙ୍କା ବିଷୟରେ କଥା ହେବେ କି? ଆପଣ କ'ଣ ଭୁଲିଗଲେ ଯେ ମୁଁ ଜଣେ ପୋଲିସ ଇନ୍ସପେକ୍ଟର? ସୀତାଦେବୀ ସ୍ଥିର ହେବା ପୂର୍ବରୁ ରବୀନ୍ଦ୍ର ତାଙ୍କ ଚା କେଟିଲକୁ ଜୋରରେ ଲାତ ମାରିଲେ। କେଟିଲଟି ତଳେ ପଡ଼ିଗଲା, ଫୁଟୁଥିବା ଚା ଢଳିଗଲା ଏବଂ ସୀତାଦେବୀଙ୍କ ହୃଦୟ ଭାଙ୍ଗିଗଲା। ମହାଶୟ, ଆପଣ କ'ଣ କରୁଛନ୍ତି? କିନ୍ତୁ ଉତ୍ତର ଆସିଲା, ଯଦି ତୁମେ ଅଧିକ କଥା ହୁଅ ତେବେ ମୁଁ ତୁମର ଦୋକାନ ଏଠାରେ ଭାଙ୍ଗିଦେବି। ତୁମେ ମୋତେ ଟଙ୍କା ମାଗିବାର ସାହସ କରୁଛ? ମୋ ଆଗରେ କେହି କହିବାକୁ ସାହସ କରନ୍ତି ନାହିଁ, ତଥାପି ତୁମେ ମୋ ସହିତ ଯୁକ୍ତି କରୁଛ। ତାପରେ ସେ ଗୋଟିଏ ପାଦ ଆଗକୁ ଯାଇ ସମସ୍ତଙ୍କ ସମ୍ମୁଖରେ ସୀତାଦେବୀଙ୍କୁ ଜୋରରେ ଚାପୁଡ଼ା ମାରିଲେ। ସୀତାଦେବୀଙ୍କ ଆଖିରେ ଲୁହ ଝରିଗଲା। ବଜାର ନୀରବ ହୋଇଗଲା। ଲୋକମାନେ ଚିତ୍କାର କରିବାକୁ ଚାହୁଁଥିଲେ, କହିବାକୁ ଚାହୁଁଥିଲେ, କିନ୍ତୁ ସରକାରୀ ପୋଷାକର ଭୟ ଅନେକଙ୍କୁ ନୀରବ କରିଦିଏ। କିନ୍ତୁ ଜଣେ ପିଲା, ସେ ଚୁପଚାପ ସମଗ୍ର ଘଟଣା ରେକର୍ଡ କରୁଥିଲା। ସୀତାଦେବୀଙ୍କ ମୁହଁ ଗୋଟିଏ ପାଖକୁ ଢଳିଗଲା। ତା ଆଖିରେ ଲୁହ ଝରି ଆସିଲା। କାନ୍ଦି କାନ୍ଦି ସେ କହିଲା, ମହାଶୟ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ କେବେ ତୁମକୁ ଟଙ୍କା ମାଗିବି ନାହିଁ। ରବୀନ୍ଦ୍ର ଶେଷ ଥର ପାଇଁ ଥରେ ଚାହିଁଲେ। ପରବର୍ତ୍ତୀ ସମୟରେ ତୁମେ ଟଙ୍କା ବିଷୟରେ କହିବ, ତୁମେ ବୁଝିପାରିବ କ'ଣ ହେବ। ଏବଂ ସେ ତାଙ୍କ ଜିପ୍ରେ ବସି ଚାଲିଗଲେ। ଏଥର ନୀରବ ପୁଅଟି ଅପେକ୍ଷା କରିପାରିଲା ନାହିଁ। ବଜାରରେ ଠିଆ ହୋଇଥିବା ରାହୁଲ ଜଣେ କଲେଜ ପିଲା। ମୋବାଇଲ ଫୋନ୍ ଧରି ବହୁତ ସମୟ ଧରି ସବୁକିଛି ରେକର୍ଡ କରୁଥିଲା। ସେ ଧୀରେ ଧୀରେ ଆଗକୁ ଆସି କହିଲା, ମାଉସୀ, ଭୟ କର ନାହିଁ, ମୋ ପାଖରେ ସମ୍ପୂର୍ଣ୍ଣ ଭିଡ଼ିଓ ଅଛି। ସୀତାଦେବୀ ଭୟଭୀତ ହୋଇଗଲେ। ସେ ବୁଝିପାରିଲେ ନାହିଁ ସେ ଏହାକୁ ସଜାଡ଼ିବ ନା ମୋ ଦୋକାନକୁ ଆହୁରି ଅସୁବିଧାରେ ପକାଇବ। ଠିକ୍ ସେତିକିବେଳେ ରାହୁଲ କହିଲା, ମାଉସୀ, ଏହି ଇନ୍ସପେକ୍ଟର ଖସିଯିବେ ନାହିଁ। ମୁଁ ଭିଡ଼ିଓଟି ଅପଲୋଡ଼ କରିଛି। ତୁମେ ଦେଖିବ, ଆଜି ସାରା ସହର ଦେଖିବ ଯେ ସେ କିପରି ତାଙ୍କ ୟୁନିଫର୍ମର ଅପବ୍ୟବହାର କରୁଛନ୍ତି। ସୀତାଦେବୀର ହାତ ଥରିବାକୁ ଲାଗିଲା। ତାଙ୍କ ଆଖିରେ ଭୟ, ଅପମାନ ଏବଂ ଚିନ୍ତା ଥିଲା, କିନ୍ତୁ ଏବେ କିଛି ତାକୁ ରୋକିପାରିବ ନାହିଁ। ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଗଲା। କିଛି ଘଣ୍ଟା ମଧ୍ୟରେ ଏହା ଜଙ୍ଗଲରେ ନିଆଁ ପରି ବ୍ୟାପିଗଲା। ଶହ ଶହ ମନ୍ତବ୍ୟ ପଡ଼ିଲା, ଏହି ଇନ୍ସପେକ୍ଟରଙ୍କୁ କ'ଣ ଲଜ୍ଜା ନାହିଁ? ସେ ଚା ବିକ୍ରେତା ମହିଳାଙ୍କୁ ମାଡ଼ ମାରିଲେ। ଏତେ ଅହଙ୍କାର! ଆମକୁ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଭିଡ଼ିଓଟି ସହରକୁ ଥରାଇ ଦେଲା। ସ୍ଥାନୀୟ ଖବର ପୃଷ୍ଠା, ହ୍ୱାଟ୍ସଆପ୍ ଗ୍ରୁପ ଏବଂ ଇନଷ୍ଟାଗ୍ରାମ ସବୁଠି ଥିଲା। କିନ୍ତୁ ପ୍ରକୃତ ମୋଡ଼ ସେତେବେଳେ ଆସିଲା ଯେତେବେଳେ ଭିଡ଼ିଓଟି ନବନିଯୁକ୍ତ IPS ଅଧିକାରୀ ପରି ମହାନ୍ତିଙ୍କ ପାଖରେ ପହଞ୍ଚିଲା। ପରି ତାଙ୍କ ଅଫିସରେ ବସିଥିଲେ। ତାଙ୍କ ଡେସ୍କରେ ଫାଇଲ ଗୁଡ଼ିକ ଥିଲା ଏବଂ ତାଙ୍କ ସାମ୍ନାରେ ପୋଲିସ ବିଭାଗର ବୈଠକ ନୋଟିସ ଥିଲା। ଠିକ୍ ସେତିକିବେଳେ ତାଙ୍କର ଜଣେ ସହକର୍ମୀ କହିଲେ, ମ୍ୟାଡ଼ାମ, ଏହି ଭିଡ଼ିଓଟି ଦେଖନ୍ତୁ। ଇନ୍ସପେକ୍ଟର ଚା ବିକ୍ରେତା ମହିଳାଙ୍କୁ ମାଡ଼ ମାରିଥିଲେ। ଏହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପରି ତାଙ୍କ ମୋବାଇଲ ଫୋନ୍ ଉଠାଇଲେ, ଭିଡ଼ିଓଟି ଚଲାଇଲେ ଏବଂ ତାଙ୍କ ହୃଦୟ ଏକ ସ୍ପନ୍ଦନ ଛାଡ଼ିଦେଲା। ଭିଡ଼ିଓରେ ଥିବା ମହିଳା ଜଣକ ଅପରିଚିତ ନଥିଲେ। ସେ ତାଙ୍କ ନିଜ ମା ସୀତାଦେବୀ ଥିଲେ। ଚାପୁଡ଼ା ମାରିବାର ଶବ୍ଦ ତାଙ୍କ ହୃଦୟକୁ ଆଘାତ କଲା। ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ତାଙ୍କ ହାତ ଥରି ଉଠିଲା।
ପିଲାଦିନର ସ୍ମୃତିଗୁଡ଼ିକ ଝଡ଼ ପରି ତାଙ୍କ ପାଖକୁ ଫେରି ଆସିଲା। ତାଙ୍କ ମାଆଙ୍କ କଠିନ ପରିଶ୍ରମ, ତାଙ୍କର ଭୋକ, ତାଙ୍କର ସ୍ୱପ୍ନ ଏବଂ ଏବେ କେହି ସେହି ମାଆଙ୍କୁ ରାସ୍ତାରେ ଚାପୁଡ଼ା ମାରିଲେ। ପରୀର ହାତ ମୁଠା ବନ୍ଦ ହୋଇଗଲା। ତାଙ୍କ ସ୍ୱର କର୍କଶ ହୋଇଗଲା। ମୋ ମାଆଙ୍କ ସହିତ ଏହା ଘଟିଛି। ଏହି ଇନ୍ସପେକ୍ଟର ଏବେ ଖସି ପାରିବେ ନାହିଁ। ସେ ତୁରନ୍ତ ଠିଆ ହୋଇ ନିର୍ଦ୍ଦେଶ ଦେଲେ, ମୁଁ ଆଜି ଘରକୁ ଯାଉଛି। ଏବେ ୟୁନିଫର୍ମର ଶକ୍ତି କାହା ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ। ଏହାକୁ ନ୍ୟାୟ ପାଇଁ ବ୍ୟବହାର କରାଯିବ। ସେ ତାଙ୍କ ବ୍ୟାଗ୍ ଉଠାଇ ସେହି ସନ୍ଧ୍ୟାରେ ଟ୍ରେନ୍ ଧରିଲେ। ସକାଳୁ ସକାଳୁ ସେ ତାଙ୍କ ପୁରୁଣା ଘରର ଦ୍ୱାର ପାଖରେ ଓହ୍ଲାଇ ପଡ଼ିଲେ। ରାସ୍ତାର ସେହି ପୁରୁଣା ବାସ୍ନା, ସେହି ଗଛ, ସେହି ମୋଡ଼, କିନ୍ତୁ ଭିତରେ ଅଶାନ୍ତି ଥିଲା। ଯନ୍ତ୍ରଣା, କ୍ରୋଧ ଏବଂ ଏକ ଶୀତଳ ନୀରବତା। ସେ ଧୀରେ ଧୀରେ ଦ୍ୱାର ଖୋଲିଦେଲେ। ଭିତରେ ସୀତାଦେବୀ ଚୁଲିରେ ରୁଟି ରାନ୍ଧୁଥିଲେ। କ୍ଳାନ୍ତ ଆଖି, ଫୁଲିଥିବା ମୁହଁ, ଯେପରି ସାରା ରାତି ତାଙ୍କଠାରୁ ପୃଥିବୀ ବର୍ଷ ବର୍ଷର ଆଶା ଛଡ଼ାଇ ନେଇଛି। ପରୀର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ତାଙ୍କ ମାଆଙ୍କ କାନ୍ଧରେ ହାତ ରଖିଲେ। ତାଙ୍କ ମାଆ ସୀତା ପଛକୁ ବୁଲି ପଡ଼ିଲେ। ଆଶ୍ଚର୍ଯ୍ୟ ହୋଇଗଲେ। ଓ ପରୀ, ତୁ ଏତେ ଶୀଘ୍ର? ତୁ ମୋତେ ଆସିବୁ ବୋଲି କହିନାହୁଁ। ପରୀ ତାଙ୍କ ମାଆଙ୍କୁ କୁଣ୍ଢାଇ ପକାଇଲେ। ଯେତେବେଳେ ସେ ତାଙ୍କ ମାଆଙ୍କୁ କୁଣ୍ଢାଇ ପକାଇଲେ, ସେ ଅନୁଭବ କଲେ ଯେ ତାଙ୍କ ମାଆଙ୍କ ଶରୀର ଥରୁଛି, ଯେପରି ସେ ସେହି ଚାପୁଡ଼ାର ଆଘାତରେ ଏବେ ବି ଛଟପଟ ହେଉଛି। ପରୀ ଧୀରେ ପଚାରିଲେ, ମା, ତୁମେ ଭଲ ଅଛ କି? ସୀତାଦେବୀ ଏକ ମିଛ ହସରେ ଉତ୍ତର ଦେଲେ, ହଁ, ମୁଁ ଭଲ ଅଛି ମୋ ଝିଅ। କିନ୍ତୁ ସେହି ମିଛ ପରୀର ଆଖିକୁ ଏଡ଼ାଇ ନଥିଲା। ପରୀ କିଛି ସମୟ ପାଇଁ ତାଙ୍କ ମାଆଙ୍କୁ ଚାହିଁ ରହିଲେ। ତାପରେ ତାଙ୍କ ମନରେ ଏକ ଯୋଜନା ଗଢ଼ି ଉଠିଲା। ମା, ମୁଁ ଶୀଘ୍ର ଆସୁଛି, ମୋର କିଛି କାମ ଅଛି। ପରୀ ଏକ ସରଳ ସାଲୱାର ସୁଟ୍ ପିନ୍ଧିଥିଲା। କୌଣସି ଅଫିସରଙ୍କ ପରି ଚାଲିବା ନାହିଁ, କୌଣସି ପରିଚୟ ନାହିଁ, କୌଣସି ନିର୍ଦ୍ଦୋଷ ଦେବାର ସ୍ୱର ନାହିଁ। ସେ ଜଣେ ସାଧାରଣ ଝିଅ ପରି ପୋଲିସ ଷ୍ଟେସନ ଗେଟ୍ ପାଖକୁ ଗଲା। ପୋଲିସ ଷ୍ଟେସନ ଭିତରର ଶବ୍ଦରେ ଚଳଚଞ୍ଚଳ ଥିଲା। କିବୋର୍ଡ଼ର ଶବ୍ଦ, ଜଣେ କନେଷ୍ଟବଳ ଏକ ମାମଲା ଫାଇଲ ବୁଲାଉଥିଲେ। କାହାର ବିବାଦ ସମାଧାନ ହେଉଥିଲା ଏବଂ ଇନ୍ସପେକ୍ଟର ରବୀନ୍ଦ୍ର ମଧ୍ୟଭାଗରେ ବସିଥିଲେ। ସେହି ଚାଲିବା, ସେହି ଦମ୍ଭ, ସେହି ଗର୍ବ। ପରୀ ସିଧା ତାଙ୍କ ସାମ୍ନାକୁ ଯାଇ କହିଲେ, ମୁଁ ଏକ ରିପୋର୍ଟ ଲେଖିବାକୁ ଚାହୁଁଛି। ରବୀନ୍ଦ୍ର ମୁହଁ ନ ଉଠାଇ କହିଲେ, ଯଦି ଆପଣ ଏକ ରିପୋର୍ଟ ଲେଖିବାକୁ ଚାହାନ୍ତି, ତେବେ ଏକ ଫାଇଲିଂ ଫିସ୍ ହେବ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ମୋତେ କୁହନ୍ତୁ। ପରୀ ପଚାରିଲେ, କେତେ? ରବୀନ୍ଦ୍ର ନିର୍ଭୟରେ କହିଲେ, 1000 ଟଙ୍କା। ପରୀର ଆଖି ପାର୍ଶ୍ୱକୁ ଗଲା। ଆଇନରେ ରିପୋର୍ଟ ଲେଖିବା ପାଇଁ ସେହି ଟଙ୍କା କେଉଁଠି ଲେଖା ଅଛି? ରବୀନ୍ଦ୍ର ତାଙ୍କ ଚେୟାରରୁ ଟିକିଏ ଆଗକୁ ଝୁଙ୍କି ପଡ଼ି କହିଲେ, ଆଇନ ମୋ ଟେବୁଲରୁ ଆସେ। ମୋତେ ଟଙ୍କା ଦିଅ, ମୁଁ ରିପୋର୍ଟ ଲେଖିବି, ନଚେତ୍ ଚାଲିଯାଅ। ଏଠାରେ କୌଣସି ରିପୋର୍ଟ ଲେଖାଯିବ ନାହିଁ। ପରୀ ସିଧା ଉତ୍ତର ଦେଲା, ମୁଁ ଦେବି ନାହିଁ, ମୋ ପାଖରେ ଟଙ୍କା ନାହିଁ। ରବୀନ୍ଦ୍ର ହସିଲେ, ମୁଁ ରିପୋର୍ଟ ମଧ୍ୟ ଦାଖଲ କରିବି ନାହିଁ। ତୁମେ ବୁଝିଲ କି? ପରୀ ଧୀରେ ପଚାରିଲେ, କାହିଁକି? ଆଇନ ତୁମ ପକେଟରେ ଅଛି। ଆଇନରେ କୌଣସି ସ୍ଥାନରେ ଲେଖା ନାହିଁ ଯେ ରିପୋର୍ଟ ଦାଖଲ କରିବା ପାଇଁ ଟଙ୍କା ଆବଶ୍ୟକ। ତେବେ ତୁମେ କାହିଁକି ଟଙ୍କା ମାଗୁଛ? ରବୀନ୍ଦ୍ରଙ୍କ ଆଖି ଚମକି ଉଠିଲା। ସେ ତାଙ୍କ ଚେୟାରରୁ ଉଠି ପଡ଼ିଲେ। ତୁମେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରୁଛ? ଦେଖ, ମୋତେ ହଇରାଣ କର ନାହିଁ। ଏଠାରୁ ଚାଲିଯାଅ, ନଚେତ୍ ମୁଁ ତୁମକୁ ଏବେ ଲକଅପ୍ରେ ରଖିବି। ବୁଝିଲ? ମୋ ଆଗରେ କୌଣସି ମନୋଭାବ ନାହିଁ। ଏଠାରେ କୌଣସି ରିପୋର୍ଟ ଦାଖଲ କରାଯିବ ନାହିଁ। ବୁଝିଲ? ପରୀ ରାଗି କହିଲା, ଦେଖ, ମୁଁ ଏକ ରିପୋର୍ଟ ଦାଖଲ କରିବାକୁ ଚାହୁଁଛି। ରିପୋର୍ଟ ପାଇଁ ଟଙ୍କା ମାଗିବା ଏକ ଅପରାଧ। ଆଇନରେ ଲେଖା ନାହିଁ ଯେ ତୁମେ ରିପୋର୍ଟ ପାଇଁ ଟଙ୍କା ନେବାକୁ ପଡ଼ିବ। ଏହା ଏକ ଗମ୍ଭୀର ଅପରାଧ। ମୁଁ ଏକ ରିପୋର୍ଟ ଦାଖଲ କରିବାକୁ ଚାହୁଁଛି। ତୁମେ ରିପୋର୍ଟ ଲେଖ, ନଚେତ୍ ମୁଁ ତୁମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବି। ବୁଝିଲ କି? ଇନ୍ସପେକ୍ଟର କ୍ରୋଧିତ ହୋଇଗଲେ। ସେ ଆଗକୁ ବଢ଼ି କ୍ରୋଧରେ ପରୀଙ୍କ ଗାଲରେ ଚାପୁଡ଼ା ମାରିଲେ। ପୋଲିସ ଷ୍ଟେସନ ନୀରବ ହୋଇଗଲା। କିଛି ଅଧିକାରୀ ଦେଖୁଥିଲେ, କିନ୍ତୁ କେହି ଆଗକୁ ଆସିଲେ ନାହିଁ। ସମସ୍ତେ ଜାଣିଥିଲେ ଯେ ରବୀନ୍ଦ୍ର ମାନସିକ ସ୍ତରରେ ଅସ୍ଥିର। ଚାପୁଡ଼ାର ଶବ୍ଦ ପରୀଙ୍କ ହୃଦୟକୁ ଥରାଇ ଦେଇଥିଲା, କିନ୍ତୁ ତାଙ୍କ ମୁହଁ ପଥର ପରି ଶାନ୍ତ ରହିଲା। ସେ କେବଳ କହିଲେ, ଠିକ୍ ଅଛି, ଏବେ ଦେଖ ମୁଁ କ'ଣ କରୁଛି, ଏବଂ ବୁଲି ପଡ଼ି ପୋଲିସ ଷ୍ଟେସନରୁ ବାହାରକୁ ଚାଲିଗଲେ। ସେ ନିଜର ପରିଚୟ ଦେଲେ ନାହିଁ, ତାଙ୍କ ୟୁନିଫର୍ମ ଦେଖାଇଲେ ନାହିଁ ଏବଂ ତାଙ୍କୁ ଅଟକାଇଲେ ନାହିଁ। ପୋଲିସ ଷ୍ଟେସନରୁ ବାହାରିବା ପରେ ପରୀ ସିଧା ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟକୁ ଗଲେ। ଭିତରର ପରିବେଶ ଶାନ୍ତ ଏବଂ ମର୍ଯ୍ୟାଦାପୂର୍ଣ୍ଣ ଥିଲା। ସୁରକ୍ଷା କର୍ମୀ ତାଙ୍କୁ ଅଟକାଇଲେ। କାରଣ? ଆପଣ କାହାକୁ ଭେଟିବାକୁ ଚାହୁଁଛନ୍ତି? ମ୍ୟାଡାମ୍, ପରୀ କହିଲେ, ମୋର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ମୁଁ ପରୀ ମହାନ୍ତି, IPS ଅଧିକାରୀ। ସୁରକ୍ଷା କର୍ମୀମାନେ ସିଧା ଠିଆ ହେଲେ। କିଛି ମିନିଟ୍ ମଧ୍ୟରେ ଦ୍ୱାର ଖୋଲିଗଲା ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ବିନୋଦ ଦାସ ପରୀଙ୍କୁ ଭେଟିବାକୁ ବାହାରକୁ ଆସିଲେ। ଭିତରକୁ ଆସ ପରୀ। ସମସ୍ୟା କ'ଣ? ପରୀ
समय नष्ट नकरी संपूर्ण भिडियो देखाइले। से आज पुलिस स्टेशन रे कौन घटिथिला ताहा वर्णना कले। से कहिले, महाशय जड़े इन्स्पेक्टर लोकों को पिटुचंती, लांच मागुचंती, माँ मानंकु पिटुचंती एवं आज से जड़े झील को चापुड़ा मारिछंती। एसबु कारण से टंका दे नथिला। सेही इन्स्पेक्टर रिपोर्ट दाखल करबा पई टंका मध्य मागुचंती। जदिओ आईन रे एहा लेखा नाही जे रिपोर्ट पई टंका आवश्यक। एसबु आईन अनुଯାयी एक अपराध। मु एवं मो माँ न्याय चाहूँ। जिला मजिस्ट्रेटଙ୍କ आखि कठिन होईगला। यह एक अत्यंत गंभीर मामला। परी शांत किंतु दृढ़ स्वर रे कहिले, महाशय मु एक सांबादिक सम्मेलन चाहूँगी। समग्र मामला को सहरवासी दृष्टि को आने को पड़ो, नचेत एहीपरी लोक माने आईन को एक उपकरण भाव में व्यवहार करेंगे। जिला मजिस्ट्रेट तुरंत निर्देश देले। आज संध्यारे प्रेस हॉल प्रस्तुत हेबो। दयाकरी खोला खोली भाव में आपणक मन कथा कहतु। मु आपणको पूर्ण समर्थन करी। परी मुंड नुआई पड़िले, धन्यवाद महाशय। तांको आखिरे निया थिला। एबे प्रकृत खेल आरंभ होबाकू जाउथिला। आज सहरर सकाळ भिन्न थिला। खबर कागजर शिरोनामा, मोबाइल विज्ञप्ति एवं रास्ता कोणरे कथबार्ता सबकिछि समान खबर प्रतिध्वनित करुथिला। इन्स्पेक्टर चा विक्रेता को चापुड़ा मारिथिले। भिडियोटी भाइराल हो जाइथिला एवं जना पड़िथिला जे तांको झियो जणे आईपीएस अधिकारी। एबे सही इन्स्पेक्टरଙ୍କ पलायन आउ संभव नुहे। लोक माने क्रोधित थिले। सोशल मीडिया जळुथिला एवं आज समस्तଙ୍କ नजर डीएम का कार्यालयर प्रेस कॉन्फ्रेंस हॉल उपरे केंद्रित थिला। कारण आज सेठारे एक बड़ निष्पत्ति नियाजिबो। एपरी एक निष्पत्ति जहाँ सहरर पुलिस बाहिनीर प्रति छवि को बदलाई देबो किंबा एहाकु स्थायी भावरे दागयुक्त करिनेबो। किंतु दिन प्राय 11टा बाजिबाकु थिला। हजार हजार लोक जिला मजिस्ट्रेटଙ୍କ कार्यालय बाहर एकाठी होइथिले। मीडिया ओबी भ्यान गुड़िक धाड़ी रे ठिया होइथिले। कैमेरा, लाइट, माइक्रोफोन, भिड़र फुसफुस शब्द। प्रत्येक न्यूज चैनल समान कथा कहूथिला। आज सांबादिक सम्मेलन रे आईपीएस अधिकारी परी महांती एवं पीड़ितांक माँ उपस्थित रहिबे। इन्स्पेक्टर रवींद्रଙ୍କ विरुद्ध रे कौन कार्यानुष्ठान नियाजिबो? न्याय मिलिबो कि? लोक माने फ्लैग कार्ड धरी हॉल बाहर ठिया होइथिले। न्याय आवश्यक। आपणଙ୍କ पोशाकर गर्व बंद करंतु। चा विक्रेता माँ को न्याय दियंतु। हॉल लोकों भिड़े भिड़ थिला। हॉल एते पूर्ण थिला जे लोक माने द्वार पाखरे ठिया होई भीतर को चाहिथिले। प्रत्येक चेयर, प्रत्येक कोण कैमेरा रे परिपूर्ण थिला। जिला मजिस्ट्रेट विनोद दास मंच उपरे बसिथिले। से शांत एवं स्थिर देखा जाउथिले, किंतु तांका मुहरे स्पष्ट भावरे कठोरता देखा जाउथिला। से बसिथिले। तांका डाहाण पार्श्वरे आईपीएस अधिकारी परी महांती थिले। तांका मुह एक चमत्कार पोशाक पिंधि शांत, किंतु तांका आखिरे अग्नि जळुथिला। तांका बाम पार्श्वरे सीतादेवी थिले। सरल पोशाक, तांका आखिरे भय एवं विश्वासर मिश्रण। समग्र गणमाध्यम सामने एकत्रित होइथिला। महाशय एठाकू मैडम एपरी कहतु, एपरी देखंतु, महाशय गोटे बाइट दियंतु, से कहिले। डीएम समस्त को चुप करने तांका हाथ उठाइले। प्रेस को प्रथमरु संपूर्ण सत्य देखा जिवो। हॉल रे नीरवता पशिगला। डीएम धीरे कहिले, सीतादेवी दयाकरी आपणଙ୍କ मामला जनसाधारण एवं गणमाध्यम सम्मुखरे उपस्थापन करंतु। सीतादेवी थरी थरी माइक्रोफोन नेइथिले। एते लोकଙ୍କ सामनारे एहा तांकर प्रथम कथा थिला। मु चा बिकु थाए। मु प्रतिदिन सकाळे मोर स्टॉल बसाउ थाए। मो झियो पढ़ुथिला। मु मोर कठिन परिश्रम द्वारा ताको बड़ करिथिली। हॉल नीरव होईगला। इन्स्पेक्टर रवींद्र साहेब प्रतिदिन चा पिउथिले। से केबे टंका देउनथिले। मो भयरे केबे किछि कहि नथिली। तांको स्वर चापी होईगला। किंतु गोटे दिन जेतेबेले मु टंका मागिबा पई साहस संग्रह कली, से मोर केटिलटी को फोपाड़ी देले। से मते सर्वसाधारण रे गाली देले एवं बजार मझिरे समस्तଙ୍କ सम्मुखरे मते चापुड़ा मारिले। किछि गणमाध्यम रिपोर्टଙ୍କ आखि लुहरे भरीगला। गोटे कोणर एक स्वर आसिला, लज्जाजनक। जिला मजिस्ट्रेट इंगित कले। सीतादेवी आगको कहिले, मु भाबिथिली मु मध्य मोर दुकान हराइबी। मु चुप रही थांती, किंतु केही जणे वीडियो पोस्ट कले। सीतादेवी
परीଙ୍କୁ ଚାହିଁଲେ ଏବଂ ଭିଡ଼ିଓଟି ମୋ ଝିଅ ପାଖରେ ପହଞ୍ଚିଲା। ସେତେବେଳେ ପ୍ରଥମ ଥର ପାଇଁ ମୋତେ ଲାଗିଲା ଯେ ହୁଏତ ମୁଁ ମଧ୍ୟ କେବେ ନ୍ୟାୟ ପାଇବି। ହଲ୍ରେ କରତାଳି ଫୁଟି ପଡ଼ିଲା। ଏବେ ସମସ୍ତଙ୍କ ନଜର ପରୀ ଉପରେ ଥିଲା। ପରୀ ମାଇକ୍ରୋଫୋନ୍ ଧରି ସିଧା ରୁମ୍ ଭିତରକୁ ଚାହିଁ କହିଲା, ମୁଁ ଆଜି ଏଠାରେ ଜଣେ IPS ଅଧିକାରୀ ଭାବରେ ନୁହେଁ, ବରଂ ଜଣେ ଝିଅ ଭାବରେ ଠିଆ ହୋଇଛି। କ୍ୟାମେରା ଚମକି ଉଠିଲା। ଯେତେବେଳେ ମୁଁ ଭିଡ଼ିଓ ଦେଖିଲି ମୋର ଦୁନିଆ ଥରି ଉଠିଲା। ମୁଁ ମୋ ମା' ପାଇଁ ଅନେକ ଥର ଲଢ଼ିଛି, କିନ୍ତୁ ଏହା ପ୍ରଥମ ଥର ଥିଲା ଯେତେବେଳେ ମୁଁ ଜଣେ ଇନ୍ସପେକ୍ଟରଙ୍କୁ ଜଣେ ଗରିବ ମହିଳାଙ୍କ ଉପରେ ହାତ ଉଠାଇବାର ଦେଖିଲି। ତାଙ୍କ ସ୍ୱର କଣ୍ଠରୁଦ୍ଧ ହୋଇଗଲା। ମୁଁ ଜାଣିଥିଲି ଏହି ସହରରେ ସବୁ ଠିକ୍ ନୁହେଁ, କିନ୍ତୁ କେତେକ ସମୟରେ ସତ୍ୟ ଦେଖିବା ଆହୁରି କଷ୍ଟଦାୟକ। ପରୀ ଆଗକୁ କହିଲେ, ମୁଁ ପୋଲିସ ଷ୍ଟେସନକୁ ଯାଇ ଦେଖିଲି ସେଠାରେ କ'ଣ ଘଟେ। ମୁଁ ଜଣେ ସାଧାରଣ ଝିଅର ଅଭିନୟ କରି ରିପୋର୍ଟ ଦାଖଲ କରିବାକୁ ସେଠାକୁ ଯାଇଥିଲି, କିନ୍ତୁ ଇନ୍ସପେକ୍ଟର ରବୀନ୍ଦ୍ର ରିପୋର୍ଟ ଦାଖଲ କରିବା ପାଇଁ ଲାଞ୍ଚ ମାଗୁଥିଲେ। ହଲ୍ରେ ହଙ୍ଗାମା ଆରମ୍ଭ ହୋଇଗଲା। ହେ ଭଗବାନ, ଆଶ୍ଚର୍ଯ୍ୟଜନକ ଦୁର୍ନୀତି, ପରୀ ଆଗକୁ କହିଲେ। ଯେତେବେଳେ ମୁଁ ମନା କଲି ସେ ମୋତେ ମଧ୍ୟ ଚାପୁଡ଼ା ମାରିଲେ। ସମଗ୍ର ହଲ୍ କ୍ରୋଧରେ ଫାଟି ପଡ଼ିଲା। ଜଣେ ରିପୋର୍ଟର ଚିତ୍କାର କଲେ, ଏହା ଲଜ୍ଜାର କଥା। ଜିଲ୍ଲା ମାଜିଷ୍ଟ୍ରେଟ ତାଙ୍କ ହାତ ଉଠାଇଲେ। ପରୀର ଶେଷ ଧାଡ଼ି, ଯଦି ନ୍ୟାୟ ନ ମିଳେ ତେବେ ସାଧାରଣ ଲୋକ ୟୁନିଫର୍ମ ଉପରେ ବିଶ୍ୱାସ ହରାଇବେ। ହଲ୍ କରତାଳିରେ ପ୍ରକମ୍ପିତ ହେଲା। ଜିଲ୍ଲା ମାଜିଷ୍ଟ୍ରେଟ ଭିଡ଼ିଓଟିକୁ ଇଙ୍ଗିତ କଲେ, ଏହାକୁ ଚଲାନ୍ତୁ। ଆଲୋକ କମିଗଲା। ଏକ ବଡ଼ ସ୍କ୍ରିନ୍ ଆସିଲା ଏବଂ ବଜାରର ସମ୍ପୂର୍ଣ୍ଣ ଭିଡ଼ିଓ, ଚାପୁଡ଼ା, ଭିଡ଼ ସବୁ କିଛି ଠିକ୍ ସେହିପରି ଚାଲିଗଲା। ଭିଡ଼ିଓ ଆରମ୍ଭ ହେବା ମାତ୍ରେ ସମଗ୍ର ହଲ୍ ଥରି ଉଠିଲା। ଲୋକମାନେ ନିଜ ନିଜ ଆସନରୁ ଠିଆ ହେଲେ। ଗଣମାଧ୍ୟମ ଚିତ୍କାର କରିବାକୁ ଲାଗିଲେ, ତାଙ୍କ ପାଇଁ ଘୃଣ୍ୟ ଲଜ୍ଜା, ତାଙ୍କୁ ବହିଷ୍କାର କରାଯିବା ଉଚିତ। ସୀତାଦେବୀ ସ୍କ୍ରିନ୍କୁ ଚାହିଁ କାନ୍ଦିବାକୁ ଲାଗିଲେ। ପରୀ ତାଙ୍କ ହାତ ଧରିଲେ। ଭିଡ଼ିଓ ଶେଷ ହେବା ପରେ ହଲ୍ରେ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ କୌଣସି ଶବ୍ଦ ନଥିଲା। ତାପରେ ହଠାତ୍ ସମଗ୍ର ହଲ୍ କରତାଳିରେ ଫାଟି ପଡ଼ିଲା। ଜିଲ୍ଲା ମାଜିଷ୍ଟ୍ରେଟ ତାଙ୍କର ମୋଟା ଫାଇଲ୍ ଖୋଲିଲେ। ଭିତରେ ସମସ୍ତ ବୟାନ, ଭିଡ଼ିଓର କପି, ସାକ୍ଷୀଙ୍କ ତାଲିକା ସବୁ କିଛି ଥିଲା। ସେ ଏକ ଗଭୀର ନିଶ୍ୱାସ ନେଇ ମାଇକ୍ରୋଫୋନ୍ରେ କହିଲେ, ମୁଁ ଏହି ଭିଡ଼ିଓ, ପୀଡ଼ିତାଙ୍କ ବୟାନ ଏବଂ IPS ପରୀ ମହାନ୍ତିଙ୍କ ରିପୋର୍ଟ ସମୀକ୍ଷା କରିଛି। ଇନ୍ସପେକ୍ଟର ରବୀନ୍ଦ୍ର ତାଙ୍କ ୟୁନିଫର୍ମର ଅପବ୍ୟବହାର କରିଛନ୍ତି। ସେ ଜଣେ ଗରିବ ମହିଳାଙ୍କୁ ଆକ୍ରମଣ କରିଛନ୍ତି, ଲାଞ୍ଚ ମାଗିବାକୁ ଚେଷ୍ଟା କରିଛନ୍ତି ଏବଂ ଜଣେ ଝିଅକୁ ଚାପୁଡ଼ା ମଧ୍ୟ ମାରିଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ ତାଙ୍କର ନିଷ୍ପତ୍ତି ଘୋଷଣା କଲେ। ଇନ୍ସପେକ୍ଟର ରବୀନ୍ଦ୍ରଙ୍କୁ ତୁରନ୍ତ ନିଲମ୍ବିତ କରାଯାଇଛି। ଭିଡ଼ କରତାଳିରେ ଫସିଗଲା ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା 323 ଆକ୍ରମଣ ଅନୁଯାୟୀ ଏକ ଚାର୍ଜସିଟ୍ ଦାଖଲ କରାଗଲା। ଭାରତୀୟ ଦଣ୍ଡ ସଂହିତାର ଧାରା 506 ଭୟଭୀତ କରିବା, PC ଆଇନ, ଦୁର୍ନୀତି ଏବଂ ମହିଳା ନିର୍ଯାତନା ଅନୁଯାୟୀ ତାଙ୍କ ବିରୁଦ୍ଧରେ ଏକ FIR ଦାଖଲ କରାଯାଇଛି। ଗଣମାଧ୍ୟମରେ କ୍ରୋଧର ଲହରୀ ଖେଳିଗଲା। ବ୍ରେକିଂ ନ୍ୟୁଜ୍, ଇନ୍ସପେକ୍ଟର ଗିରଫ। DM ତାଙ୍କ ଶେଷ କଥା କହିଲେ। ଇନ୍ସପେକ୍ଟର ରବୀନ୍ଦ୍ରଙ୍କୁ ଏବେ ଗିରଫ କରାଯିବା ଉଚିତ। ହଲ୍ ବାହାରେ ଠିଆ ହୋଇଥିବା ପୋଲିସ କର୍ମଚାରୀମାନେ ତୁରନ୍ତ ରବୀନ୍ଦ୍ରଙ୍କୁ ଭିତରକୁ ଆଣି ହାତକଡ଼ି ପିନ୍ଧାଇଲେ। ରବୀନ୍ଦ୍ର ଚିତ୍କାର କରୁଥିଲେ, ମୋତେ ଫସାଇ ଦିଆଯାଉଛି, କିନ୍ତୁ କେହି ଶୁଣିଲେ ନାହିଁ। ଲୋକମାନେ କହିଲେ, ଏବେ ମୁଁ ବୁଝିପାରୁଛି ଯେ ଜନସାଧାରଣ କିଏ। ପ୍ରେସ୍ କନଫରେନ୍ସ ଶେଷ ହେବା ପରେ ସୀତାଦେବୀ ପରୀଙ୍କ ମୁହଁକୁ ଧୀରେ ଧୀରେ ସ୍ପର୍ଶ କଲେ। ଝିଅ, ତୁ ଏକ ଚମତ୍କାର କାମ କରିଛୁ। ତୁ ଗୋଟିଏ ଦିନରେ ମୋର ଜୀବନବ୍ୟାପୀ ଦୁଃଖକୁ ଲିଭାଇ ଦେଇଛୁ। ପରୀ ହସିଲେ। ମା, ତୁମେ ସବୁବେଳେ କହିଥିଲ, ସତ୍ୟ କେବେ ହାର ମାନେ ନାହିଁ। ଆଜି ଏହା ପ୍ରମାଣିତ ହୋଇଛି। ବନ୍ଧୁମାନେ, ଯଦି ଆପଣ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଯଥାସମ୍ଭବ ଲୋକଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯେଉଁଠାରେ ଆପଣ ରୋମାଞ୍ଚକର ଏବଂ ସତ୍ୟ ଘଟଣା ଉପରେ ଆଧାରିତ ଏପରି ହୃଦୟସ୍ପର୍ଶୀ ଭିଡ଼ିଓ ପାଇବେ, ଯାହା ଆପଣଙ୍କ ହୃଦୟକୁ ଛୁଇଁବ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ନମସ୍କାର। ଜୟ ଜଗନ୍ନାଥ।